ଯେଉଁଭଳି ଭାବରେ ଖରା ହେଉଛି, ଦିନ 11ଟା ପରେ ଲୋକ ଆଉ ଘରକୁ ବାହାରି ଘରୁ ଆଉ ବାହାରକୁ ବାହାରି ପାରୁନାହାନ୍ତି। ମୁଁ ଆପଣଙ୍କୁ ଦେଖେଇବି ଝାରସୁଡ଼ା ଜିଲ୍ଲାର ଗୋଟେ ବେଲପାହାଡ଼ ସହରର କଥା। ଇଏ ହେଉଛି ବେଲପାହାଡ଼ ସହରର ମୁଖ୍ୟ ରାସ୍ତା। ଦିନ ତମାମ ଏଠାରେ ଲୋକଙ୍କର ଭିଡ଼ ଓ ଗହଳି ଚହଳି ଲାଗିଥାଏ, କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବରେ ଏବେ ଯେଉଁ ଖରାର ତାତି ଯେଉଁ ବଢ଼ିଛି, ଯାହା ଅନୁମାନ କରାଯାଇଥିଲା କି ଦିନ 11:30 ପରେ ଯେଉଁ 40 ଡିଗ୍ରୀ ସେଲସିୟସ୍ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯଦି ଦେଖିବା ଯଦି 1:15 ହେଲାଣି, ତ ଏବେ ଯାହା ଅନୁମାନ କରାଯାଉଛି ପାଖାପାଖି 41-42 ଡିଗ୍ରୀ ହୋଇଥିବ। ଆଉ ଆଗାମୀ ଆଉ କିଛି ସମୟ ଭିତରେ ମଧ୍ୟ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଏହା ସହିତ ଯଦି ଦେଖିବେ ଯେଉଁଭଳି ଭାବରେ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ରହିବା କଥା, ଯେଉଁଭଳି ଭାବରେ ପାଣି ପିଇବା ପାଇଁ ବ୍ୟବସ୍ଥା କରିବା କଥା, କୌଣସି ନା କୌଣସି ଜାଗାରେ ଦେଖିବେ ଯଦି ତାହେଲେ ସରକାରଙ୍କ ପକ୍ଷରୁ ଅବହେଳିତ କରାଯାଉଛି। ଇଏ ଦେଖନ୍ତୁ ଗୋଟେ ଟ୍ୟାଙ୍କର ମୁଁ ଦେଖାଉଛି, ଯେଉଁଭଳି ଭାବରେ ଯେଉଁ ଦୋକାନ ଅଛି, ଯେଉଁ ବଜାର ରହିଛି, ଏଠାରେ ମଧ୍ୟ ଯେଉଁ ପାଣି ସପ୍ଲାଏର ବ୍ୟବସ୍ଥା କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ପାଣି ଦିଆଯାଉଛି ଠିକ୍ ସମୟରେ ପାଣି ଦିଆଯାଉନାହିଁ। ଦିନ 1ଟା ବେଳେ ଆଣିକି ପାଣି ଦେଉଛନ୍ତି ଦୋକାନମାନଙ୍କୁ, ଯେଉଁ ସମୟରେ ଦୋକାନ ବନ୍ଦ କରିଦିଆଯାଇଥାଏ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ ତାହେଲେ ଯେଉଁ ଖରାର ତାପ ଯେତେବେଳେ ବଢ଼ି ବଢ଼ି ଚାଲିଛି, ତ କାହିଁ ନା କାହିଁ ଯଦି ଦେଖିବେ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି। ଯେଉଁଠି ଜାଗାରେ ଛାଇ ମିଳୁଛି ସେହି ଜାଗାରେ ସେମାନେ କିଛି ସମୟ ବିତାଇବା ପାଇଁ ଚେଷ୍ଟା କରୁଛନ୍ତି ଓ ତାଙ୍କର ଯେଉଁ ଖରାରୁ ରକ୍ଷା ହେବା ପାଇଁ ଇଏ କରୁଛନ୍ତି। ଆଜ୍ଞା କ'ଣ କହିବେ, ଦିନ 11:30 ଯାଏଁ 40 ଡିଗ୍ରୀ ସେଲସିୟସ୍ ଥିଲା, ଏବେ ବର୍ତ୍ତମାନ 1ଟା ହେଲାଣି ପାଖାପାଖି 41-42 ଡିଗ୍ରୀ ଟେମ୍ପରେଚର ରହିଥିବ। ଆଜ୍ଞା ଖରା ତ ବହୁତ ଅଛି ଆଉ ଟେମ୍ପରେଚର ବି ବହୁତ ବଢ଼ୁଛି, ଆଗକୁ କ'ଣ ହେବ କେଜାଣି ଜାଣେ। ଆଜ୍ଞା ଯେଉଁଭଳି ଭାବରେ ଆଜ୍ଞା ମ୍ୟୁନିସିପାଲିଟି କଥା କହିବା, ବେଲପାହାଡ଼ ମ୍ୟୁନିସିପାଲିଟିରେ ଖରାରୁ ରକ୍ଷା କରିବା ସାଧାରଣ ଲୋକ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ବ୍ୟବସ୍ଥା କହିଲେ ଆଜ୍ଞା ସେଇ ପାଣି ପାଇଁ ଜଳଛତ୍ର କରିଛନ୍ତି, କିନ୍ତୁ ସେଇଟା ପୁରୁଣା ଢାଞ୍ଚାରେ ଆଜି ବି ଚାଲିଛି। ଲୋକ ଅଛନ୍ତି ତ ପାଣି ନାହିଁ, ନହେଲେ ମାଠିଆ ଗ୍ଲାସ୍ ନାହିଁ, ସେମିତି ଅଛି। ଫଣ୍ଡ ବହୁତ ଆସୁଛି ଆଜ୍ଞା, ଯାହା ଆମେ ଶୁଣିଛୁ। ଚାହିଁଲେ ଜାଗା ଜାଗାରେ ମୁଖ୍ୟ ମୁଖ୍ୟ ଜାଗାରେ ଥଣ୍ଡା ପାଣି ବ୍ୟବସ୍ଥା ଫ୍ରିଜର୍ ଲଗେଇକି କରିପାରିବେ, କିନ୍ତୁ ଏଇଠି ସେଇ ପୁରୁଣା ଢାଞ୍ଚାରେ ଆଜ୍ଞା ଚାଲିଛି। ଗୋଟେ କଥା କୁହନ୍ତୁ, ଯେଉଁଭଳି ଭାବରେ ଯେଉଁ ଲୋକ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ହେବା କଥା, ବ୍ୟବସ୍ଥା ତ କରାଯାଉନି ବୋଲି ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ ତ ଝାରସୁଡ଼ା ଜିଲ୍ଲା ଯେହେତୁ ଶିଳ୍ପ ଅଛି ଓ ଏଠାରେ କୋଇଲା ଖଣି ଅଛି, ତ ତାପର ବୃଦ୍ଧି ଯେଉଁ ରହୁଛି ତା ପାଇଁ ମୁଖ୍ୟ କାରଣ କ'ଣ ରହିପାରେ? ଆଜ୍ଞା ଆମେ ଯେଉଁ ଅଞ୍ଚଳରେ ରହୁଛୁ ଆଜ୍ଞା, ଆମ ଚାରି ଦିଗରେ କୋଲ୍ ମାଇନ୍ସ ଅଛି ଆଜ୍ଞା, କୋଲ୍ ମାଇନ୍ସ ପ୍ଲସ୍ ଇଣ୍ଡଷ୍ଟ୍ରି ଅଛି। ଝାରସୁଡ଼ା ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଥିପାଇଁ ଯାହା ବି ମାନେ ଅଲଗା ଜାଗାରୁ ଏଠି ଯେମିତି ହେଲେ ବି ବେଶୀ ଟିକେ ଗରମ ରହୁଛି ଆଜ୍ଞା। ଆଜ୍ଞା କ'ଣ କହିବେ, ଯେଉଁଭଳି ଭାବରେ ଖରା ବଢ଼ିଛି ବଢ଼ିଆ ଲାଗିଛି ଓ ଖରାରେ ଯେଉଁଭଳି ଭାବରେ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି, ତାହେଲେ ଆପଣ କେମିତି କେମିତି ଖରାରୁ ବଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି? ଆଜ୍ଞା ଦେଖନ୍ତୁ, ଯେଉଁ ଉତ୍ତପ୍ତ ଖରା ହେଉଛି, କଳା ଚଷମା ଧଳା ଗାମୁଛା ନେଇକି ନ ବାହାରିଲେ ପୁରା ଏକଦମ ଯାଉଛି, ସାଙ୍ଘାତିକ ଭୀଷଣ ଖରା ଉପଭୋଗ କରୁଛୁ। ଆଉ ଏବେ ଯେମିତି ମନେ ହେଉଛି ଯେମିତି ଜିଅନ୍ତା ଲୋକ ଜଳିଯିବେ ସେମିତି ମନେ ହେଉଛି। ନିଶ୍ଚିତ ଭାବେ ନିବେଦନ ଦେଖୁଛନ୍ତି, ଝାରସୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଖରାର ତାପ ବଢ଼ିବାର ଲାଗିଛି ଓ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେଉଁଭଳି ଭାବରେ ଯେଉଁ ବ୍ୟବସ୍ଥା କରିବା କଥା, ଯଦି କହିବା ରବି ନାରାୟଣ ଯେ ଟେମ୍ପରେଚର ବହୁତ ହୁଏ 41 କିମ୍ବା 42 ଡିଗ୍ରୀ ଥିବ, ଯାହା ସାଧାରଣ ଲୋକେ ହୃଦବୋଧ କରୁଛନ୍ତି ଏବଂ କହୁଛନ୍ତି ଯେ ଖରାରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ସମସ୍ତେ କଳା ଚଷମା ଏବଂ ଧଳା ଗାମୁଛା ଧରି ବାହାରକୁ ଆସୁଛନ୍ତି, ଆବଶ୍ୟକ ଥିଲେ ତ ଆସିବାକୁ ପଡ଼ିବ ହିଁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।